ଅସ୍ତରଙ୍ଗ ଅଞ୍ଚଳରେ ଘନ କୁହୁଡି ଜାରି ରହିଛି, ଯାହା ଫଳରେ ଏକ ପ୍ରକାର ଆପଣ ଦେଖିପାରୁଥିବେ ପକ୍ଷୀ ଗଣନା ବି ବାଧାପ୍ରାପ୍ତ ହେଇଛି। ତେଣୁ ଆମେ ସିଧାସଳଖ ରହିଛୁ ଅସ୍ତରଙ୍ଗ ଅଞ୍ଚଳର ଯୋଉ ଦେବୀ ନଦୀ ପାଖରେ ରହିଛୁ, ଯାହା ଏକ ପ୍ରକାର କୁହୁଡି ବଳୟ ଭିତରେ ଦେବୀ ନଦୀ ଏକ ପ୍ରକାର ହଜି ଯାଇଛି କହିଲେ ଚଳେ। କାରଣ ଯେହେତୁ କୁହୁଡିର ମାତ୍ରାଧିକ ପ୍ରଭାବ ଏତେ ଜୋରରେ ରହିଛି, ଏ ଯୋଉ ଦେବୀ ନଦୀରେ ସବୁ ଡଙ୍ଗା ଚଳାଚଳ କରୁଛି, ସେ ଡଙ୍ଗା ଗୁଡିକୁ ଏକ ପ୍ରକାର ଚିହ୍ନିବା ବି କଷ୍ଟକର ହେଇପଡୁଛି। ତେଣୁ ଆଜି ଯୋଉ ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ଯୋଉ ପକ୍ଷୀ ଗଣନା କାର୍ଯ୍ୟକ୍ରମ ରହିଛି, ସେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଏକ ପ୍ରକାର ବାଧାପ୍ରାପ୍ତ ହେଇଛି କହିଲେ ଚଳେ। ଯୋଉ 5 ଜଣିଆ ଟିମର ଯୋଉ 19 ଜଣ ସଦସ୍ୟ ଏ ପକ୍ଷୀ ଗଣନାରେ ସାମିଲ ହେଇଛନ୍ତି, ସେମାନେ ନଦୀ ପାଖରେ ଏକ ପ୍ରକାର ଅଟକିକି ରହିଛନ୍ତି। ଆପଣ ଦେଖିପାରୁଥିବେ ଏବେ 7:30 ପାଖାପାଖି ହେଲାଣି, ଘନ କୁହୁଡି ପୁରା ଅସ୍ତରଙ୍ଗ ଅଞ୍ଚଳକୁ ଏକ ପ୍ରକାର ଆଚ୍ଛାଦିତ କରି ରଖିଛି। କାରଣ ଯୋଉ ପରିମାଣରେ କୁହୁଡି ଜାରି ରହିଛି, ପରସ୍ପରକୁ ଚିହ୍ନିବା କଷ୍ଟକର ହେଇପଡୁଛି। ଯାନବାହନ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହେଇଯାଉଛି। ନଦୀରେ ଗୋଟେ ଡଙ୍ଗା ଚାଲିଲେ ଆଉ ଗୋଟେ ଡଙ୍ଗାକୁ ଚିହ୍ନିବା ବି ଏକ ପ୍ରକାର କଷ୍ଟକର ହେଇପଡୁଛି। ଏପର୍ଯ୍ୟନ୍ତ ସୁଦ୍ଧା ବି ସୂର୍ଯ୍ୟ ଦେବତାଙ୍କୁ ଦେଖିବା ବି କଷ୍ଟକର ହେଇପଡିଲାଣି। ତେଣୁ ଯାହା ଫଳରେ ଘନ କୁହୁଡିର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳକୁ ଏକ ପ୍ରକାର ଆଚ୍ଛାଦିତ କରି ରଖିଛି, ଯାହା ଫଳରେ ସାଧାରଣ ଜୀବନ ଯାତ୍ରା ଏକ ପ୍ରକାର ବ୍ୟାଘାତ ହେଇଛି। ସାଧାରଣ ମତ୍ସ୍ୟଜୀବୀ ମାନେ ଯୋଉ ସମୁଦ୍ରକୁ ଯାଇ ମାଛ ମାରନ୍ତି, ସେମାନେ ନଦୀ କୂଳରେ ଅପେକ୍ଷା କରିଛନ୍ତି। ଯାହା ଫଳରେ ଯୋଉ କୁହୁଡି କମିଲା ପରେ ସେମାନେ ସିଧାସଳଖ ନଦୀକି ଏବଂ ସମୁଦ୍ରକୁ ଯିବେ ମାଛ ମାରିବେ। ତେଣୁ କୁହୁଡିର ବଳୟ ଭିତରେ ଅସ୍ତରଙ୍ଗ ଅଞ୍ଚଳ ଥିବାରୁ ଇଏ ସମସ୍ତ କାର୍ଯ୍ୟକ୍ରମ ମତ୍ସ୍ୟଜୀବୀ ମାନଙ୍କର ବାଧାପ୍ରାପ୍ତ ହେଇଛି। ଯେଉଁଠି ପକ୍ଷୀ ଗଣନା ବାଧାପ୍ରାପ୍ତ ହେଇଛି, ନଦୀରେ ମାଛ ମାରିବା ବି ବାଧାପ୍ରାପ୍ତ ହେଇଛି। ତେଣୁ ଯାହା ଫଳରେ ଏଇ ଯୋଉ କୁହୁଡିର ଘନ ବଳୟ ଏଭଳି ଭାବେ ଆଚ୍ଛାଦିତ କରି ରଖିଛି ଅସ୍ତରଙ୍ଗ ଅଞ୍ଚଳକୁ, ସାଧାରଣ ଜୀବନ ଯାପନ ଏକ ପ୍ରକାର ବାଧାପ୍ରାପ୍ତ ହେଇଛି।